ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଓଡ଼ିଆ ନୂଆବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ସକାଳ 6ଟାରେ ଉଠି ପଡ଼ିଛି। ଏବେ ତ ବି ଗରମ ଦିନ ଆସିଲାଣି, ମୁଁ ଜଲ୍ଦି ଉଠି ପଡ଼ୁଛି। ଆଉ ମା ବି ଆସିକି ଡାକିଦେଲେ ମୋତେ 5:30। ତଥାପି ଟିକେ ଲେଟ୍ କରି କରି 6:30ରେ ଉଠିକି, ସରି, 6ଟାରେ ଉଠିକି ମୁଁ ଏବେ ଚାଲିଲି ମୋ ନୀତିଦିନିଆ କର୍ମ। ଆଗ ତ ବେଡ୍ ବାଗେଇବା ମୋର ଫାଷ୍ଟ କାମ, କାହିଁକି ନା ବେଡ୍ ନ ବାଗେଇଲେ ମୋ ଆତ୍ମାକୁ ଶାନ୍ତି ମିଳେନି। ଆଉ କାହା ଆତ୍ମାକୁ ଶାନ୍ତି ମିଳେ କି ନ ମିଳେ ମୁଁ ଜାଣିନି, କିନ୍ତୁ ମୋ ଆତ୍ମାକୁ ଶାନ୍ତି ମିଳେନି ବେଡ୍ ନ ବାଗେଇଲେ। ସୋ ସେଥିପାଇଁ ମୁଁ ଆଗ ମୋ ବେଡ୍କୁ ସଜାଏ। ତାପରେ ଘର ଯଦି ଅଳିଆ ଥାଏ, ଘର ତ ଖରିକିବା ନିହାତି ଦରକାର। ଘର ଝାଡ଼ୁ ନ କଲେ ଭଲ ନୁହଁ। ସେ କାମ ସାରିକି, ଘର ପୋଛିକି, କାହିଁକି ନା ଆଜି ସଂକ୍ରାନ୍ତି, ମୋ କାମ ସାରିକି ମୁଁ ଗାଧେଇକି ଏଇଠି ପୁରା ପଳେଇ ଆସିଛି ଆଉ ରେଡି ହେଉଛି ପୂଜା କରିବା ପାଇଁ। ପୂଜା ଆମର ସେମିତି କିଛି ପୂଜା, ଖାଲି ନଡ଼ିଆ, କଦଳୀ, ଛେନା ଏଇସବୁ ଭୋଗ ହବ। ପଣା ଯେମିତି ଦିଆଯାଏ, ସେଇଟା ଦିଆଯିବନି, କାହିଁକି ନା ମୋ ଜେଜେ ଜଣେ ଏକ୍ସପାୟାର କରିଯାଇଛନ୍ତି। ସୋ ସେଥିପାଇଁ ବର୍ଷିକି ଯାଇନି, ସେଥିପାଇଁ ସେମିତି କିଛି ହବନି। ତ ଏଇଭଳି ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଏତେବେଳକର ସରିଛି ମୋ ସଜବାଜ। ଏଇଠି ମୁଁ ଚାଲିଲି। ପୂଜା ସରିଗଲା। ପୂଜା ସାରିକି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଲି, କାହିଁକି ନା କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି, ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଏଇଠି ଚଉଁରା, ଏଇଠି ମୁଁ ସୂର୍ଯ୍ୟନାରାୟଣଙ୍କୁ ଫୁଲ ଆଉ ଭୋଗ ଦେଇଛି। ଏଇଟା ହେଉଛି ଭାଇ ମୋତେ ପଠେଇଥିଲା, ମୋ ଭାଇ ଭିଡ଼ିଓ ପଠେଇଥିଲା, ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି ଏଇଥିରେ। ଆଉ ଆଜି ବି ହନୁମାନଙ୍କର ଜୟନ୍ତୀ, ଜନ୍ମଦିନ ଆଉ ଓଡ଼ିଆ ନୂଆବର୍ଷ। ଆଜି ସବୁଆଡ଼େ ଜଳଛତ୍ର ଦିଆଯାଉଛି। ଆଉ ଆଜି ଦିନଟି ଆପଣମାନେ ଭଲସେ ସେଲିବ୍ରେଟ୍ କରନ୍ତୁ।